ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିକାର ନ୍ୟୁଜ୍ ପ୍ରମେୟରେ ଆପଣ ହେଡ଼ଲାଇନ୍ ଦେଖିପାରିଥିବେ, ଏ ବର୍ଷ 20,000 ଶିକ୍ଷକ ନିଯୁକ୍ତି। ଆଉ ତା'ର ତିନିଟା ପଏଣ୍ଟ ଦେଇଛି। ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତ। ଜିଲ୍ଲା ଯାଞ୍ଚ କମିଟିର ରିପୋର୍ଟ ପରେ ରିଓପନ୍ ହେବ 46 ସ୍କୁଲ। ଲାଷ୍ଟ ଦେଇଛି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 1010 କୋଟି ଟଙ୍କା ସାଂସନ୍ କରାଯାଇଛି। ଫାଷ୍ଟ ହେଡ଼ଲାଇନ୍ରେ ଆସନ୍ତୁ ଦେଖିବା, ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତ। ତ ଏପର୍ଯ୍ୟନ୍ତ 45,000ରୁ 22,502 ଜଣ ଶିକ୍ଷକ ନିଯୁକ୍ତି ହୋଇସାରିଛନ୍ତି। ଆଉ ଏଇ ବର୍ଷ, ମାନେ ଚଳିତ ବର୍ଷ, ଆଉ 20,000 ପଦବୀ ପୂରଣ ପାଇଁ ଯୋଜନା ରହିଛି। ତ ଏଇଟା ସିଟି ଓ ବିଇଡ଼ି ପିଲାମାନଙ୍କ ପାଇଁ, ଯେଉଁମାନେ OTET paper 1, paper 2 clear କରିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଖୁସି ଖବର ଆସିଛି। ଆଉ କ'ଣ? ଜିଲ୍ଲା ଯାଞ୍ଚ କମିଟିର ରିପୋର୍ଟ ପରେ ରିଓପନ୍ ହେବ 46 ସ୍କୁଲ। ତ ଯେଉଁ ସ୍କୁଲ ଗୁଡ଼ିକ ପୂର୍ବ ସରକାର ବେଳେ ବନ୍ଦ ହୋଇଯାଇଥିଲା, ସେଥିମଧ୍ୟରୁ ପୁଣି ନିହାତି ଆବଶ୍ୟକ ଥିବା ଅଞ୍ଚଳରେ ସ୍କୁଲ ପୁଣି ଖୋଲିବ। ଏହା ଜିଲ୍ଲାସ୍ତରୀୟ ଯାଞ୍ଚ କମିଟିର ରିପୋର୍ଟ ଅନୁସାରେ 46ଟି ସ୍କୁଲ ପୁଣି ରିଓପନ୍ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଏହାପରେ ଲାଷ୍ଟ ହେଡ଼ଲାଇନ୍ ହେଲା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 1010 କୋଟି ଯେଉଁ ସାଂସନ୍ କରାଯାଇଛି। ଆଜି ଶ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବା ଜିଏମ୍ଏପିଭି ଯୋଜନାରେ ଆଉ 204ଟି ସ୍କୁଲ ସାମିଲ ହେବାକୁ ଯାଉଛି। ଏହା ବହୁତ ଖୁସି ଖବର, ଯେଉଁଟାକି ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିସାରିଛନ୍ତି।